ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବୁଟ ଡାଲି ମିକ୍ସଚର ବନେଇବା। ଆକୁ ବନେଇବା ତ ବହୁତ ସହଜ, ବହୁତ ଦିନ ଯାଇ ଆପଣମାନେ ଆକୁ ମଧ୍ୟ ଷ୍ଟୋର କରିକି ରଖିପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ବୁଟ ଡାଲି ମିକ୍ସଚର ବନେଇବା ପାଇଁ ଏଠି ମୁଁ ବୁଟ ଡାଲିକି ଭିଜେଇକି 4-5 ଘଣ୍ଟା ଆଗରୁ ରଖିଥିଲି। ସେ ଡାଲି ଦେଖନ୍ତୁ, ହାତରେ ଭାଙ୍ଗି ଯାଉଛି। ଏବେ କ'ଣ କରିବା? ପାଣିକି ଆଦେହରୁ ନିଗାଡ଼ିକିରି ଗୋଟେ ଭଲ ସଫା କଟନ୍ କପଡ଼ାରେ ବିଛେଇକି ଶୁଖେଇ ଦେବେ। ଆପଣ ଚାହିଁଲେ ଫ୍ୟାନ୍ ତଳେ ଶୁଖେଇ ପାରିବେ, ନହେଲେ ଖରାରେ ବି ଶୁଖେଇ ପାରିବେ। ବୁଟ ଡାଲିକି ଭଲ ଭାବେ ଗୋଟି ଗୋଟି କରି ଶୁଖେଇ ଦେବେ, ଆପଣଙ୍କର କମ୍ ସମୟରେ ବି ବୁଟ ଡାଲି ଶୁଖିଯିବ। ବୁଟ ଡାଲି ଆମର ଏଠି ତ ବହୁତ ଭଲ ଭାବେ ଶୁଖିଗଲାଣି। ଏବେ କ'ଣ କରିବା? ଆକୁ କପଡ଼ା ଦେହରୁ ବାହାର କରିକି ଗୋଟେ ଜାଗା ଦେହକୁ ମୁଁ ବାହାର କରି ଆଣିଛି। ଏଠି ଦେଖନ୍ତୁ, ଜମାରୁ ହାତରେ ପାଣି ବି ଲାଗୁନି, ଇଏ ଭଲ ଭାବେ ଶୁଖିଯାଇଛି। ଏବେ ଚାଲନ୍ତୁ ଛାଣିବା ଷ୍ଟାର୍ଟ କରିବା। ଏଠି ମୁଁ ଛଣା ସାହାଯ୍ୟରେ ବୁଟ ଡାଲି ଦେଇକି ଛାଣି ନେଉଛି। ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି ତେଲକୁ ଗରମ କରିନେବେ, ତାପରେ ଡାଲିକି ଛାଣିବେ। ଏବେ ବୁଟ ଡାଲି ଯଦି ତେଲରେ ସେମିତି ଆପଣମାନେ ପକାଇକି ଛାଣିବେ, ତାହେଲେ ବାହାର କଲା ବେଳକୁ ଆମକୁ ବୁଟ ଡାଲି ପୋଡ଼ି ଯାଇପାରେ। ଏଠି ଦେଖନ୍ତୁ, ବୁଟ ଡାଲି ଆମର ବହୁତ ଭଲ ଭାବେ ଛାଣି ହେଇଛି, କଲର୍ ବି ଚେଞ୍ଜ ହେଇଛି। ଅଳ୍ପ ଅଳ୍ପ ଦେଇକି ଛାଣିବେ, ଜମାରୁ ଏକା ସାଙ୍ଗରେ ଅଧିକା ଦେଇକି ଛାଣିବେନି। ମୁଁ ଗୋଟେ ଜାଗା ଦେହରେ ବୁଟ ଡାଲିକି ରଖି ନେଉଛି। ସେଇ ସେମ୍ ପ୍ରୋସେସ୍ରେ ସବୁ ଡାଲିକି ଆମେ ଛାଣିକି ରେଡ଼ି କରି ନେଇଛି। ଏଠି ଦେଖନ୍ତୁ, ବହୁତ କ୍ରିସ୍ପି ବନିଛି ଆଉ କ୍ରଞ୍ଚି ବନିଛି। ଏବେ ଏଥିରେ ଆଡ଼୍ କରୁଛି ରେଡ଼୍ ଚିଲି ଲଙ୍କା ଗୁଣ୍ଡ ହାଫ୍ ଚାମଚ, କଲର୍ ଭଲ ଆସିବା ପାଇଁ। ସେଥିରେ ଦେଉଛି ଧଳା ଲୁଣ ହାଫ୍ ଚାମଚ, କଳା ଲୁଣ ହାଫ୍ ଚାମଚ। ଚଟପଟା ଟେଷ୍ଟ ଭଲ ଆସିବା ପାଇଁ ଦେଉଛି ଚାଟ୍ ମସଲା ହାଫ୍ ଚାମଚ। ଆକୁ ଭଲ ଭାବେ ହାତ ସାହାଯ୍ୟରେ ଗୋଳେଇ ନେବେ। ଆଉ ଗୋଟେ କଥା ଧ୍ୟାନ ରଖିବେ, ଯେତେବେଳେ ବୁଟ ଡାଲି ଛାଣିବେ, ସେତିକି ବେଳେ ଛାଣି ସାରିଲା ପରେ ମସଲା ଗୁଣ୍ଡ ସବୁ ଆଡ଼୍ କରିବେ। କାହିଁକି ନା ବୁଟ ଡାଲିରେ ଆମର ମିକ୍ସଚରରେ ମସଲା ସବୁ ଭଲ ଭାବେ ମିଶିଯିବ। ବୁଟ ଡାଲି ମିକ୍ସଚର ତ ଆମର ଏଠି ରେଡ଼ି ହେଇଗଲା। ଏବେ କ'ଣ କରିବା? ଗୋଟେ କାଚ ବୋଟଲ ହେଉ କି ପ୍ଲାଷ୍ଟିକ୍ ବୋଟଲ ହେଉ, ସେଥିରେ ଷ୍ଟୋର୍ କରିକି ଆପଣମାନେ ରଖିପାରିବେ। ବୁଟ ଡାଲି ମିକ୍ସଚର ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହୁଛି, thank you, Jay Jagannath.